ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମ ଘରେ ତିଆରି ହେଉଛି ତେନ୍ତୁଳି ଆଚାର, ଯାହାକି ଖାଇବାକୁ ବହୁତ ଟେଷ୍ଟି। ଖଟା, ମିଠା, ତୀଖା, ଚଟପଟା ସବୁ ଫ୍ଲେଭର୍ ଗୋଟେ ଆଚାରରେ। ଆଜି ଆମେ ଏଠାରେ 3 କେଜି ତେନ୍ତୁଳିର ଆଚାର ବନେଇକି ତିଆରି କରୁଛୁ। ସେଥିପାଇଁ ଆମେ ଏଠାରେ 3 କେଜି ତେନ୍ତୁଳିକୁ ଚୋପା ଛଡ଼େଇକି ସଫା କରିନେଲୁ। 3 କେଜି ତେନ୍ତୁଳି ପାଇଁ ଏଠାରେ ଆମେ 1 କେଜି ଗୁଡ଼ର ବ୍ୟବହାର କରୁଛୁ। ଗୁଡ଼କୁ ଏଭଳି ଭାବରେ ଖଣ୍ଡ ଖଣ୍ଡ କରିଦିଆଗଲା। ପ୍ରଥମେ ଆମେ ଏଠାରେ ଗୁଡ଼ ସବୁକୁ ଗୋଟେ ବଡ଼ ଜାଗାରେ ଟ୍ରାନ୍ସଫର୍ କରିଦେବା। ଗୁଡ଼ରେ ଦେବା ପ୍ରଥମେ 1 କପ୍ ପାଣି। ମୁଁ ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇଛି। ଫ୍ଲେମ୍କୁ ଏଠାରେ ହାଇ ହିଁ ରଖିବା ଆଉ ଗୁଡ଼ ଆଉ ପାଣିକି ଭଲ କରି ମିଶାଇ ନେବା। ପରେ ଏଥିରେ ଦେବା କିଛି ସ୍ପାଇସେସ୍। ସ୍ପାଇସେସ୍ରେ ମୁଁ ଏଠାରେ ୟୁଜ୍ କରୁଛି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ବାସ୍, ଏତିକି ଆମେ ଏଠାରେ ବ୍ୟବହାର କରିବା, ବେଶୀ କିଛି ଦରକାର ନାହିଁ। ପଛଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଜରୁର ଦେବେ ଫ୍ରେଣ୍ଡସ୍, ଯାହାକି ଏ ଆଚାରରେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ହାଇ ଫ୍ଲେମ୍ରେ ଏସବୁକୁ ଭଲ କରି ମିଶାଇ ନେବା। କିଛି ସମୟ ପରେ ଆପଣ ଦେଖିପାରୁଥିବେ, ଏଠାରେ ଗୁଡ଼ ସବୁ ମେଲ୍ଟ ହେଇଗଲାଣି, ମସଲା ସବୁ ବି ଭଲ କରି କୁକ୍ ହେଇଗଲାଣି ଆଉ ଗୁଡ଼ରେ ପୁରା ଭଲ କରି ବଏଲ୍ ଆସିଗଲାଣି। ଗୁଡ଼ରେ ଭଲ କରି ବଏଲ୍ ଆସିଗଲା ପରେ ଫ୍ଲେମ୍କୁ ଏଠାରେ ଆମେ ପୁରା ଲୋରେ କରିଦେବା ଆଉ ସବୁଯାକ ତେନ୍ତୁଳିକୁ ନା ଆମେ ଏଠାରେ ଏକା ସାଥିରେ ହିଁ ଗୁଡ଼ରେ ଦେଇଦେବା। ଫ୍ଲେମ୍କୁ ଏଠାରେ ଆମେ ଲୋରେ ହିଁ ରଖିବା, କାରଣ ଆମେ ବହୁତ ସାରା ବନାଉଛୁ ନା, ମିଳିଲା ବେଲେ ଏଠାରେ ଲାଗିଯାଇପାରେ। ସେଥିପାଇଁ ଏଠାରେ ଆପଣ ଧ୍ୟାନ ଦେବେ, ଯେତେବେଲେ ବି ଆପଣ ଗୁଡ଼ ଆଉ ତେନ୍ତୁଳିକୁ ମିଳେଇବେ ନା, ଫ୍ଲେମ୍କୁ ଏକଦମ ଲୋରେ ରଖିବେ। ଆଉ ତେନ୍ତୁଳି ସବୁକୁ ଗୁଡ଼ରେ ମିଳେଇଲା ପରେ ଆମକୁ ବେଶୀ ସମୟକୁ କୁକ୍ କରିବାନି। ଯଦି ଆମେ ଏହାକୁ ବେଶୀ ସମୟ ପାଇଁ କୁକ୍ କରିବା ତ ଗୁଡ଼ ପୁରା ଟାଣ ହେଇଯିବ, ଯାହାକି ତେନ୍ତୁଳି ସହିତ ଖାଇବାକୁ ଭଲ ଲାଗିବନି। ସେଥିପାଇଁ ଯେତେବେଲେ ଭଲ କରି ସବୁଯାକ ଜିନିଷ ମିଶିଯିବ, ଏହାକୁ ଫ୍ଲେମ୍କୁ ଅଫ୍ କରିଦେବେ। ଥଣ୍ଡା ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି, ଏଠାରେ ଗୁଡ଼ ତେନ୍ତୁଳି ପୁରା ଆମର ତିଆରି ହେଇଗଲା, ଯାହାକି ଖାଇବାକୁ ବହୁତ ଟେଷ୍ଟି ତିଆରି ହେଇଥିଲା। ଥଣ୍ଡା ହେଇଗଲା ପରେ ଆପଣଙ୍କୁ ଏହାକୁ କଣ୍ଟେନରରେ ଭରିକି ବର୍ଷ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଖାଇପାରିବେ। ଏହା ବିଲକୁଲ ବି ଖରାପ ହେବନି।